ରାଜ୍ୟରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି 1 ଓ 2 ଶେଷ ନମ୍ବର ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଏଚ୍ଏସ୍ଆର୍ପି ଲଗାଇବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ପୂର୍ବରୁ ଯେଉଁ ତାରିଖ ଅଗଷ୍ଟ 31 ରହିଥିଲା, ତାହା ଏବେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟାନ୍ୟ ଯାନ ପାଇଁ ଏଚ୍ଏସ୍ଆର୍ପି ସଂଲଗ୍ନ କରିବାର ସମୟସୀମା ସମାନ ରହିଛି। ଅଗଷ୍ଟ 24 ସୁଦ୍ଧା ମୋଟ 7,06,215 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଛନ୍ତି। ସେମାନଙ୍କ ମଧ୍ୟରୁ 4,08,680ଟି ଗାଡ଼ିରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଯାଇଛି। ସୂଚନା ମୁତାବକ, ସମୟସୀମା ଅନୁଯାୟୀ ଗାଡ଼ି ମାଲିକମାନଙ୍କୁ ସେମାନଙ୍କ ଗାଡ଼ିରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ମାର୍କ ଓ ରେଜିଷ୍ଟ୍ରେସନ ନମ୍ବର 1 ଓ 2ରେ ଶେଷ ହେଉଥିବ, ସେଥିରେ ସେପ୍ଟେମ୍ବର 30 ମଧ୍ୟରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲାଗିବ। ଗାଡ଼ି ନମ୍ବର 3 ଓ 4 ଶେଷ ପାଇଁ ସେପ୍ଟେମ୍ବର 30 ମଧ୍ୟରେ, 5 ଓ 6 ଗାଡ଼ି ନମ୍ବର ଶେଷ ପାଇଁ ଅକ୍ଟୋବର 31 ମଧ୍ୟରେ, ଗାଡ଼ି ନମ୍ବର 7 ଓ 8 ପାଇଁ ନଭେମ୍ବର 30 ମଧ୍ୟରେ, ଗାଡ଼ି ନମ୍ବର 9 ଓ 0 ପାଇଁ ଡିସେମ୍ବର 31 ମଧ୍ୟରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି।